ଆପଣଙ୍କୁ ତ୍ୱରାନ୍ୱିତ କରିବା ପାଇଁ ଆପଣ ଆଜି ଆସିଥିବା ଅଭିଯୋଗକାରୀଙ୍କ ସହିତ ସିଧାସଳଖ କଥା ହେଲେ, କେମିତି ସାର୍ ଫିଡ଼ବ୍ୟାକ୍ ଥିଲା? ରାଜ୍ୟ ସରକାରଙ୍କର ମୋ ସରକାର ଅଭିଯାନରେ ମୁଖ୍ୟତଃ ଆମେ ଦୁଇଟି ଜିନିଷ କରିଛୁ। ଗୋଟେ ହେଉଛି ଯେ ଆମ ପୋଲିସ ପର୍ସନାଲକୁ ସଫ୍ଟ ସ୍କିଲରେ ଟ୍ରେନିଂ ଦେଇଛି, ଏବଂ ଦ୍ୱିତୀୟଟି ହେଉଛି ଆମେ ଲୋକଙ୍କଠାରୁ ଫିଡ଼ବ୍ୟାକ୍ ନେଉଛୁ। କେଉଁ ପ୍ରକାର ଏଇ ଫିଡ଼ବ୍ୟାକ୍ ସିଷ୍ଟମଟି କାମ କରୁଛି? ଫିଡ଼ବ୍ୟାକ୍ ସିଷ୍ଟମ ଆପଣମାନେ ଜାଣନ୍ତୁ ତିନିଟି ଲେୟରରେ କାମ କରୁଛି। ଜିଲ୍ଲା ସ୍ତରରେ, ରେଞ୍ଜ ସ୍ତରରେ, ରେଞ୍ଜ ଡିଆଇଜି ଆଇଜିଙ୍କ ସ୍ତରରେ, ପୋଲିସ କମିଶନରଙ୍କ ସ୍ତରରେ, ଏବଂ ତୃତୀୟଟି ହେଉଛି ରାଜ୍ୟ ସ୍ତରରେ। ରାଜ୍ୟ ସ୍ତରଟା ଏଇଟା ଷ୍ଟେଟ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋରୁ ହେଉଛି। ମୁଁ ଆଜି ଆସିଥିଲି ଦେଖିବା ପାଇଁ କଲ୍ ସେଣ୍ଟର କେଉଁ ପ୍ରକାର ଫଙ୍କସନ୍ କରୁଛି, ଏବଂ କିଛି ଅଭିଯୋଗକାରୀ ଯେଉଁମାନେ ଥାନାକୁ ଯାଇଥିଲେ ସେ ଭିତରେ ମୁଁ ତିନି ଜଣଙ୍କ ସହିତ ବିସ୍ତୃତ ଭାବରେ କଥା ହେଲି। ଜଣେ ଭୁବନେଶ୍ୱରର, ଆଉ ଜଣେ ବଲାଙ୍ଗୀରର, ଏବଂ ଆଉ ଜଣେ ହେଉଛନ୍ତି ନବରଙ୍ଗପୁରର। ତାଙ୍କ ସହିତ ନା ସରି ଜଣେ ଭୁବନେଶ୍ୱରର, ଜଣେ ନୟାଗଡ଼ର, ଆଉ ଜଣେ ହେଉଛନ୍ତି ନବରଙ୍ଗପୁରର। ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କର ଥାନାରେ ଯେଉଁ ଅନୁଭୂତି ହେଲା, ସେଇ ଅନୁଭୂତି ବିଷୟରେ ବିସ୍ତୃତ ଇନଫର୍ମେସନ୍ ମୁଁ କଲେକ୍ଟ କଲି। ସେମାନେ ତାଙ୍କ ଅନୁଭୂତି ବିଷୟରେ କିଛି କହୁଛନ୍ତି, କିଛି କହିବାକୁ ସଙ୍କୋଚ ମଧ୍ୟ କରୁଛନ୍ତି, କିନ୍ତୁ ଧୀରେ ଧୀରେ ପଚାରିଲେ ସେମାନେ କହୁଛନ୍ତି। ଏବଂ ସେମାନଙ୍କର ଅନୁଭୂତି ବିଷୟରେ ଆମର ଯେଉଁ ଧାରଣା ହେଉଛି ତା ବେସିସ୍ରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଥାନାରେ ଭଲ ବ୍ୟବହାର ହେଲେ ତାକୁ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ। ଥାନାରେ ଯଦି ଖରାପ ବ୍ୟବହାର ହେଉଛି ତା'ର ପ୍ରତିକାର ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବେସିକ୍ ପର୍ପସ୍ ହେଉଛି ଯେ ଥାନାକୁ ଯିଏ ଯିବ ସିଏ ଭଲ ଅନୁଭୂତି ନେଇ ଥାନାରୁ ଫେରୁ, ଏବଂ ତା'ର କମ୍ପ୍ଲେନ୍ କିମ୍ବା ତା'ର FIR ଉପରେ ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ।